जे सर स्टूडियो रे स्वागत आज मो पाखरे अछि नॉइज प्ले ब्लॉग एडिशन एक्शन कैमरा एको मु फ्लिपकार्ट परचेस करतिलि बर्तन आज महानदी पाखो जी भी सेडा पानी रे बोडी की वीडियो शूटिंग करिया देखिया वीडियो क्लैरिटी केमिति रहउ जैतिरे एक्शन कैमरा रे ताबादे आज आको बाइक रे फिटिंग करिया बाइक चले रहो केति वीडियो स्टेबल रहउ जी सेडा जानिबा ताबादे आर आ कोन कोन फंक्शन दैजी आमे पानी भीतर बोडी की आ बाइक चले के आसिला बले जानिबा रेडी ताले जीबा ताले चालन तो आको पानी रे बुडीबा ओके बर्तन एक्शन कैमेरा नहीं कि मैंने पहुंची नदी पाखे नदी भितर को जी पानी भितर वीडियो क्वालिटी केमती आसूची देखिए पूरा ताले टिके ड्रेस चेंज कर दवा रेडी तो वीडियो रिकॉर्डिंग करके आसिले केमती थिला वीडियो क्वालिटी देखिले बर्तन आपको बाइक रे फिटिंग करिया देखियो केते स्टेबल लोजी बाइक चले लेले ताले रेडी मत देख रेडी बाइक रे फिटिंग हो जाय छी बर्तन जीबा केते स्टेबल लोजी वीडियो देखिबा ओके रेडी Yeah.
ସବୁ ଯୋଉ ଭିଡିଓ ଦେଖିଲେ ଆମେ 1080 ଆଉ 60 FPS ରେ ରେକର୍ଡିଂ କରିଥିଲୁ, ଏଥିରେ ମଧ୍ୟ 4K HD ରେକର୍ଡିଂର ସୁବିଧା ଦେଇଛି। ତା ବାଦେ ଯୋଉମାନେ ବ୍ଲଗିଂ ଆରମ୍ଭ କରିବାକୁ ଚାହୁଁଛନ୍ତି ଆଉ କିଛି ଆଡଭେଞ୍ଚର ରେ ଯାଉଛନ୍ତି ତାହେଲେ ଏଇ କ୍ୟାମେରାଟି ବହୁତ ସୁବିଧା ହବ ତାଙ୍କ ପାଇଁ। ଆଉ ଆର ପ୍ରାଇସ୍ ରେଞ୍ଜ ହଉଛି 6000 ଟଙ୍କା, ଫ୍ଲିପକାର୍ଟ ଆମାଜନ ଯୋଉଥିରେ ହେଲେ ଅର୍ଡର କରିପାରିବେ। ଆପଣ ତ ଭିଡିଓ ମାନେ ଦେଖିଲେ ପାଣିରେ ବହୁତ ଭଲ ଆସୁଛି, ଆଉ ବାଇକ୍ ଚଲେଇଲା ବେଳେ ଷ୍ଟେବୁଲ ମଧ୍ୟ ରହୁଛି, ଭିଡିଓ କ୍ଲାରିଟି ଭଲ ଆସିବ। ଆଉ ଏଇଟା ୱାଟର ପ୍ରୁଫ କେସ୍ ସହିତ ଆସୁଛି, ଆର ଅଲଗା ଅଲଗା ବହୁତ ଆସେସୋରି ଅଛି ବାଇକ୍ରେ ଯୋଉଟା ଫିଟିଂ କରିପାରିବେ। ଭିତରେ ଦେଖନ୍ତୁ ଏଇ କ୍ୟାମେରାଟା, ସେ 16 MP, ଆଉ ଆପଣଙ୍କର ସବୁ ଦଉଛି, ମାଇକ୍ରୋ USB ଦେଇଛି ଚାର୍ଜିଂ ପାଇଁ, ଡାଟା ଟ୍ରାନ୍ସଫର ପାଇଁ, ଆଉ 32 GB ସପୋର୍ଟ କରିବ ଏଠି, MMC ସ୍ଲଟ ଦେଇଛି, HDMI ପୋର୍ଟ ଦେଇଛି। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ମିଳୁଛି, ଏକ୍ସଟର୍ନାଲ ମାଇକ୍ରୋଫୋନ ଲଗେଇ ପାରିବେ, ଏଥିରେ ଆପଣ ମାଇକ୍ ଅଲରେଡି ଦଉଛି ଆ ସାଙ୍ଗରେ, ଆଉ ଏଥିରେ 2.5 ର ଜ୍ୟାକ୍ କନେକ୍ଟ ହବ ଏଥିରେ ମାଇକ୍ଟା, ବାସ୍ ବ୍ଲଗିଂ କରିବେ। ଆପଣ ଛୋଟ ଗୋଟେ LCD ଦଉଛି, ଏଥିରେ ଆପଣ ଦେଖିପାରିବେ ଭ୍ୟୁ। ଆପଣଙ୍କ କ୍ୟାମେରା ଅନ୍ କରିକି ଦେଖେଇ ଦଉଛି, ଦେଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଭିଡିଓ ସହିତ। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ ମଧ୍ୟ କରିବେ, ଆଉ ଯଦି ଲାଇକ୍ କରୁନାହାନ୍ତି ତାହେଲେ ସେଇ ଯୋଉ ଲାଲ କଲର ବଟନଟା ଦିଶୁଛି ଆଜ୍ଞା, ସବସ୍କ୍ରାଇବ କରନ୍ତୁ, ହେଟାକୁ ଚିପି ଦିଅନ୍ତୁ, କାହିଁକିନା ମତେ ଟିକେ ଉତ୍ସାହ ମିଳିବ ଆଗକୁ ଯିବା ପାଇଁ।